ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି, ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଟ୍ରେଡ୍ ୟୁନିୟନ୍ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ଦୁଇଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଗୋପାଳପୁରରେ ଏହାର ପ୍ରଭାବରେ ବସ୍ ଚଳାଚଳ ବନ୍ଦ ହୋଇଥିବା ବେଳେ ଅଞ୍ଚଳରେ ଥିବା ସମସ୍ତ ବ୍ୟାଙ୍କ, ସ୍କୁଲ, କଲେଜ ବନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଯାତ୍ରୀମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ବ୍ୟାଙ୍କ ଏବଂ ସ୍କୁଲ କଲେଜ ବନ୍ଦ ରହିଥିବାରୁ ବ୍ୟାଙ୍କ କାରବାର ସାଙ୍ଗକୁ ସ୍କୁଲ କଲେଜର ପାଠପଢ଼ା ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ହେଲେ ସ୍ଥାନୀୟ ସମସ୍ତ ଦୋକାନ ବଜାର ଖୋଲା ରହି କାରବାର ଚାଲିଥିବା ଦେଖିବାକୁ ମିଳିଥିଲା। ଗୋପାଳପୁରରୁ ରମେଶ ସାହୁଙ୍କ ରିପୋର୍ଟ, ଜେଏସ୍ବି ଟିଭି।